ଆସିଛି ପାର୍ବଣର ଋତୁ। ପାର୍ବଣର ଋତୁ ସଙ୍ଗେ ସଙ୍ଗେ ଧରାବତରଣ କରିଛନ୍ତି ଗଜାନନ ଏବଂ ବିଭିନ୍ନ ଆସୋସିଏସନ ପକ୍ଷରୁ କ୍ଲବ ପକ୍ଷରୁ ଭେରାଇଟି ଗଣେଶ ପୂଜା ପାଉଛନ୍ତି। ଏବଂ ଯଦି କହିବା ବର୍ତ୍ତମାନ ଆମେ ଅଛୁ ଗଙ୍ଗନଗରରେ ଆଉ ସେଇଠି ସାଗୁରେ ତିଆରି ହୋଇଛନ୍ତି ଗଣେଶ ଏବଂ ପୂଜା ପାଉଛନ୍ତି। ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ଚାହିଁବି। 10 ଫୁଟରୁ ଅଧିକ ଉଚ୍ଚର ଗଣେଶ ରହିଛନ୍ତି ଏବଂ 50 କେଜିର ସାଗୁ ଲାଗିଛି। ଆପଣ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ। ହେଉଛି ଗଙ୍ଗନଗର ପୂଜା କମିଟି ପକ୍ଷରୁ କରାଯାଇଛି ଗଣେଶ। ଏବଂ ଯଦି କହିବା କି ଗଣେଶ ହେଉଛନ୍ତି ବିଦ୍ୟା ବୁଦ୍ଧିର ଦେବତା ଏବଂ ସମସ୍ତଙ୍କର ଅପେକ୍ଷା ଥାଏ କେବେ ଭଗବାନ ଧରାବତରଣ କରିବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଏଥିସହ 2 ବର୍ଷ କୋଭିଡ କଟକଣା ରହିଥିଲା। କଟକଣା ପାଇଁ ମୂର୍ତ୍ତି ଛୋଟ ସହିତ ବିନା ଭକ୍ତ ଆସୁନଥିଲେ, ପୂଜା ହୋଇପାରୁନଥିଲା, କେବଳ ରୀତିନୀତି ବିଧିବିଧାନ ଅନୁସାରେ ପୂଜା କରାଯାଉଥିଲା। ସେହି ଆନନ୍ଦ, ସେହି ଉତ୍ସାହ, ସେହି ଉଦ୍ଦୀପନା ନଥିଲା। କିନ୍ତୁ ଚଳିତ ବର୍ଷ କଟକଣା ଯେହେତୁ ହଟିଛି, ସମସ୍ତଙ୍କ ମୁହଁରେ ହସ ରହିଛି, ସମସ୍ତେ ସେହି ଉତ୍ସାହର ସହ ପୁଣି ଥରେ ମାହୋଲ ଗୋଟେ କ୍ରିଏଟ୍ ହୋଇଛି, ଯେଉଁଥିରେ କି ସମସ୍ତେ ଖୁସିର ସହକାରେ ପୂଜା କରୁଛନ୍ତି ଭଗବାନଙ୍କର। ଏବଂ କିଛି କମିଟି ମେମ୍ବର ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ନେବା। ଆଜ୍ଞା, ଇନୋଭେଟିଭ କରାଯାଇଛି ସାଗୁରେ କଣ? ଆକ୍ଚୁଆଲି ଆମ ମାନଙ୍କର ଯୋଉ ନ୍ୟୁଡ ଆଇଡିଆ ହଉଛି, ଯୋଉ ଛୋଟ ପିଲାଙ୍କର, ପିଲାମାନେ ପ୍ରତି ବର୍ଷ ଗୋଟେ ଥର କ୍ଷୀର କରିଥିଲେ, ଗୋଟେ ଥର ଅଲଗା ପ୍ରକାରର କରିଥିଲେ, ଯେମିତିକି ମାନେ ମୂଷା ଉପରେ ଚଢିକି ଯିବ ଠାକୁରଙ୍କ ସେମିତି କରିଥିଲେ। ଏଥର ପିଲାମାନେ କହିଲେ ଯେ ଆମେ ଆଉ ରଙ୍ଗରେ କିଛି ଠାକୁରଙ୍କୁ ଯୋଉ ରଙ୍ଗ ବେରଙ୍ଗ କରୁଛନ୍ତି, ଯାହା ଆମ ହିନ୍ଦୁ ପରମ୍ପରା ଅନୁଯାୟୀ ଗୋଟେ ଅନୁଚିତ କାର୍ଯ୍ୟ, ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆମେ କିଛି ନୂଆ କରିବା, ଋତୁମାନଙ୍କ ଆମେ ରଙ୍ଗକୁ ପ୍ରାଧାନ୍ୟ ଦେଇ ଯେମିତି ଭଲରେ ଦେଖାଯିବ ସେ ଚିନ୍ତା କଲୁ। ପିଲାମାନଙ୍କର ସମସ୍ତଙ୍କର କହିଲେ ଯେ ନାଇଁ ଆମେ ସାଗୁରେ ନେଇକି କରିବା, ତ ସାଗୁ ଛୋଟ ପିଲାଙ୍କର ଚିନ୍ତାଧାରା ରହିଛି ସାଗୁରେ। ତ ସତ୍ୟ ବନରେ ଭଗବାନ ପୂଜା ପାଉଛନ୍ତି, ଧରାବତରଣ କରିଛନ୍ତି ଏବଂ ସାଗୁରେ ପୂଜା କରାଯାଉଛି ଏଠି। ଏବଂ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି କମିଟି ମେମ୍ବର। ଆଜ୍ଞା, ଯୋଉ ପୂର୍ବରୁ ଛୋଟ ଥିଲା, ମୂର୍ତ୍ତି ଛୋଟ କରାଯାଇଥିଲା ଏବଂ କଟକଣା ଥିଲା, ଭକ୍ତମାନେ ଆସିପାରୁନଥିଲେ, ଟିକେ ଆପଣମାନଙ୍କ ଭିତରେ ବି ସେଇ ଯୋଉ ମନଟା ଟିକେ ଉଣା ଥିବ, କିନ୍ତୁ ଏ ବର୍ଷ କଟକଣା ନାହିଁ। ହଁ, 2 ବର୍ଷ ହେଲା ବନ୍ଦ ଥିଲା ଆମର କୋଭିଡ କଟକଣା ଜଗାସୁ, ସେଥିପାଇଁ ଆମର 2 ବର୍ଷ ଟୋଟାଲି ବନ୍ଦ ଥିଲା। ଆମର କ୍ଲବରେ ଛୋଟ ମୂର୍ତ୍ତି ହେଇକି ହଉଥିଲା, ଏ ବର୍ଷ ରାଜ୍ୟ ସରକାର ଆମକୁ ନିଷ୍ପତ୍ତି ଦେବାରୁ ସେଥିପାଇଁ ଆମେ ପୂଜାଟା କରିପାରୁଛୁ। ଏବେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଆମକୁ, ଏରିଆରେ ବି ଗୋଟେ ମହଲ ଗୋଟେ ତିଆରି ହେଉଛି, ଗୋଟେ 4-5 ଦିନରୁ ଆମର ରହୁଛି, ଏଇ ଧର କାହିଁକି କମ୍ ଦିନ ରଖୁଛୁ। ଭକ୍ତଙ୍କ ପାଇଁ କେମିତି କଣ ବ୍ୟବସ୍ଥା କରାଯାଇଛି? ପ୍ରସାଦ ସେବନର ଗୋଟେ ମୁଖ୍ୟ ଥାଏ, ପ୍ରସାଦ ସେବନ କରିବେ ସମସ୍ତେ, କେମିତି କଣ ଆପଣଙ୍କ ପକ୍ଷରୁ? ଆମର ପ୍ରତ୍ୟେକ ଦିନ ଇଭିନିଂରେ ରଖାଯାଏ ଖେଚିଡ଼ି ନହେଲେ ହାଲୁଆ। ଏଇ ଦିନ କାହିଁକି ପୂଜା ଦିନ ଆମେ ରଖିପାରୁନୁ, କାହିଁକି ନା ଆମେ ସମସ୍ତେ ବ୍ୟସ୍ତ ଥାଉ, ପୂଜା ଶେଷ ହେଲା ପରେ ସମୟ ଲେଟ୍ ଥାଏ, ସେଥିପାଇଁ ଆମ ପାଖରେ ସମୟ ନଥାଏ, ସେଥିପାଇଁ ଆସନ୍ତାକାଲିଠାରୁ ଆମର ଷ୍ଟାର୍ଟ ହବ ସନ୍ଧ୍ୟାବେଳେ ପ୍ରସାଦ ସେବନ ଖେଚିଡ଼ି ନହେଲେ ହାଲୁଆ। ଖେଚେଡ଼ି ଆଉ ହାଲୁଆ ଯାହା ରହିଛି ଭକ୍ତମାନଙ୍କ ପାଇଁ, ଯେଉଁମାନେ ଦର୍ଶନ କରିବାକୁ ଆସିବେ ସେମାନେ ପ୍ରସାଦ ପାଇବେ ଏବଂ ଭଗବାନଙ୍କ ପାଖରେ ପହଞ୍ଚି ପାରିବେ, ପ୍ରାର୍ଥନା କରିପାରିବେ। କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଦର୍ଶନ କରିବାକୁ ଆସିଲେ? ଆମେ ଆସିଛୁ, ଫାଷ୍ଟ ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ଗଣେଶଙ୍କୁ ଦେଖିବାକୁ ଆସିଛୁ ଆମେ। ଯଦି କହିବା ଭେରାଇଟି କେତେଟା ବୁଲିଲେଣି, ମଣ୍ଡପ କେତେଟା ବୁଲିଲେଣି? 4-5ଟା ଦେଖିଲୁଣି। ଏଇ ଗଣେଶ ବହୁତ ସୁନ୍ଦର ହେଇଛନ୍ତି। ଆମେ ଯାଇଥିଲୁ ଅଶୋକନଗର, ଗଙ୍ଗନଗର ଛକ, ସେତିକି। ଯଦି କହିବା କି କଟକଣା ରହିଥିଲା, ଆପଣମାନେ ଭଗବାନଙ୍କ ପାଖକୁ ଯାଇପାରୁନଥିଲେ? ବହୁତ ଏକ୍ସାଇଟମେଣ୍ଟ ସମସ୍ତଙ୍କର ବଢିଯାଇଛି ଗଣେଶଙ୍କ, ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା, ସମସ୍ତଙ୍କର ଏକ୍ସାଇଟମେଣ୍ଟ ବଢିଯାଇଛି ଆଉ ସମସ୍ତେ ବହୁତ ଖୁସି ଭକ୍ତିର ସହିତ ପୂଜା କରୁଛନ୍ତି। ନିହାତି ଭାବରେ ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି, କାହିଁକି ନା ପୁଣି ଥରେ ପୂର୍ବ ଭଳି ଯେଉଁଭଳି ପୂର୍ବରୁ ମାହୋଲ ଥିଲା ସେଇଭଳିଆ ମାହୋଲ ମଧ୍ୟ ରହିଛି। ସମସ୍ତେ ଆସୁଛନ୍ତି ଭଗବାନଙ୍କର ପାଖକୁ ପହଞ୍ଚି ପାରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ।